Welcome to my mini vlog. ଚାଲନ୍ତୁ ଆଜି ବନେଇବା ଏଣ୍ଡୁରି ପିଠା। ଏଇଟା ତ କ'ଣ ଜାଣିପାରୁଥିବେ ଆପଣମାନେ, ଗେସ୍ କଲେ ଏଇଟା କେଉଁ ପତ୍ର? ଆଜି ଯେହେତୁ ପ୍ରଥମାଷ୍ଟମୀ, ଆଜି ଚାଲନ୍ତୁ ହଳଦୀ ପତ୍ରରେ ବନେଇବା। ନଡ଼ିଆକୁ ଟିକେ ଗୁଡ଼ ଦେଇକି ମାରିଦେବା। ଫାଷ୍ଟ ଗୁଡ଼ ପକାଇବା, ଦେନ୍ ଟିକେ ମେଲ୍ଟ ହେଇ ଆସିଲେ ନଡ଼ିଆ ପକାଇବା। ଡିସ୍ରେ କିଛି ପାଣି ଦେଇ ଦେଇଛି। ପାଣିରେ ଏଇ କପଡ଼ାଟାକୁ ବାନ୍ଧିଦେବା। ଯେହେତୁ ଛୋଟ କପଡ଼ାଟା, ତାକୁ ଭଲସେ ସୂତାରେ ବାନ୍ଧି ଦେଇଛି ମୁଁ। ତାପରେ ଏଇଠି ଆଣ ରହିଲା ଆଉ ନଡ଼ିଆ ପୁର ରହିଲା। ତାକୁ ଚାଲନ୍ତୁ ଦେବା ପତ୍ରରେ ଦେଇକି। ଏଠି ରହିଲା ପତ୍ର। ପତ୍ରକୁ ମୁଁ ଟିକେ ଓଦା କରିଦେଇଛି। ଓଦା ହିଁ କରିଦେଲେ ଭଲସେ ବାହାରିବ। ତାପରେ ଟିକେ ମୋଟା ରଖିବା ପିଠଉଟା। ମୋର ଟିକେ ପାଣି ହେଇଯାଇଛି, ଆପଣମାନେ ଟିକେ ମୋଟା ରଖିବେ। କ'ଣ ପାଇଁ ନା ମୁଁ ଫାର୍ଷ୍ଟ ଟାଇମ୍ କରୁଛି ନା, ମୁଁ ଜାଣିପାରିଲିନି କେମିତି ସିଝା ହୁଏ, ତ ମୋର ଟିକେ ପାଣିଆ ହେଇଯାଇଛି। ହେଲେ ବି କିଛି ଅସୁବିଧା ନାହିଁ, ସେ ସିଝିଯିବ। ତ ଏମିତି ସବୁଆଡ଼େ ଦେଇ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିସାରିଲା ପରେ ସେଥିରେ ପୁର ଦେବେ। ପୁର ଦେଇକି ତାକୁ ଓଲଟେଇ ଦେବେ। ସବୁଯାକ ଦେନ୍ ଡେକ୍ଚି ଉପରେ ବାମ୍ଫ ଯେମିତି ପଳେଇ ଆସୁଥିବ, ସେମିତି ବସି ସାରିଲା ପରେ ଡେକ୍ଚି ଉପରେ ଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ 5 ମିନିଟ୍ରେ ହେଇଯିବ। ମୋର ତ 5-10 ମିନିଟ୍ରେ ହେଇଯାଇଥିଲା। ଆପଣ ଏମିତି ଉଠେଇକି ଦେଖିବେ, ଆଉ ନହେଲେ ତା ଉପରେ ନା ଛୁରୀ ମାରିବେ। ଦେଖିବେ ଯଦି ଛୁରୀରେ କିଛି ଲାଗୁନି, ତାହେଲେ ହେଉଛି, ଦେଖନ୍ତୁ ମୋର ଛୁରୀରେ ଲାଗୁନି ତ ସିଝି ଯାଇଛି। ଦେଖିବେ ଯଦି ସୁଜିରେ ଛୁରୀରେ ଲାଗୁଛି, ଆଉ 2 ମିନିଟ୍ ଖଣ୍ଡେ ସିଝିବାକୁ ଛାଡ଼ିଦେବେ। ଠିକ୍ ଅଛି, ତାକୁ କିନ୍ତୁ ଘୋଡ଼େଇ ଦେବେ। ଦେଖନ୍ତୁ ପୁରା ବାମ୍ଫ ବାହାରିକି ମୋର ହେଇ ଆସିଲାଣି। ତ ବଢ଼ିଆ ସେ ହେଇଯାଇଛି। ତାକୁ ଉଠେଇକି ଦେଖିବା ହେଲାଣି କ'ଣ। ଦେଖନ୍ତୁ କେମିତି ପତ୍ରରୁ ପୁରା ଭଲସେ ଛାଡ଼ି ଯାଉଛି। ତ ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ଏଣ୍ଡୁରି ପିଠା। ମୁଁ ଫାର୍ଷ୍ଟ ଟାଇମ୍ କରିଛି, ହେଲେ ବି କିନ୍ତୁ ବହୁତ ବଢ଼ିଆ ହେଇଛି, ତ ଖୁସି ଲାଗୁଛି। ଆପଣମାନେ ବି ଏମିତି କରନ୍ତୁ ଆଉ ପ୍ରଥମାଷ୍ଟମୀ ମନାନ୍ତୁ ଆଉ ଖୁସିରେ ଖୁସିରେ ସମସ୍ତେ ଖାଆନ୍ତୁ ଏଣ୍ଡୁରି ପିଠା। ଏବେ ସବୁଯାକ ବାହାର କରିଦେଇଛି ପ୍ଲେଟ୍କୁ। ଦେଖନ୍ତୁ କେତେ ବଢ଼ିଆ ସେ ଏବେ ଛାଡ଼ିବ। ଗୋଟେ ହାତରେ କରୁଛି ନା, ତ ହେଉନି। ଆପଣ 2 ହାତରେ ଛଡ଼େଇବା। ଟିକେ ବାକି ଥଣ୍ଡା ହେଇଗଲା ପରେ ଛଡ଼େଇବେ। ଏକଦମ କାଢ଼ିକି ସାଙ୍ଗେ ସାଙ୍ଗେ ଛଡ଼େଇବେନି। ଟିକେ ସମୟ ରଖିବେ, 2 ମିନିଟ୍ ଖଣ୍ଡେ ରଖିଦେବେ, ତାପରେ ଛଡ଼େଇବେ। ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ି ଯାଉଛି। ପ୍ରସ୍ତୁତ ହେଇଗଲା ପୁର ଦିଆ ଏଣ୍ଡୁରି ପିଠା। ଆଉ ଖାଆନ୍ତୁ, ପ୍ରଥମାଷ୍ଟମୀ ମନାନ୍ତୁ।